ଅଛି ଜଗା କିନ୍ତୁ କାଳିଆର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି କାଳିଆକୁ ଫିଡ୍ସ ମାରୁଛି ତେବେ ଜଗାର ଅବସ୍ଥାରେ ଉନ୍ନତି ଆସୁଛି ଦିଲ୍ଲୀ ଏମ୍ସର ପ୍ରାଇଭେଟ୍ ୱାର୍ଡରେ ଥିବା ଜଗା ଖାଇବା ପିଇବା ସହ ଲୋକଙ୍କୁ ଚିହ୍ନୁଛି ଡାକ୍ତରୀ ଦଳ ଉଭୟଙ୍କ ଚିକିତ୍ସା କରୁଛନ୍ତି ବୋଲି ପ୍ରତାପ ଜେନା କହିଛନ୍ତି ତାର ଫିଡ୍ସ ପ୍ରୋବ୍ଲେମ୍ ଅଛି ଏବଂ ଡକ୍ଟରମାନେ ଚାହୁଁଛନ୍ତି ଯେଉଁ ମେଡିସିନ୍ ଦେଉଛନ୍ତି ତାକୁ ସେ ତାର ଟ୍ରିଟମେଣ୍ଟ ପାଇଁ ସେଥିରେ ତାର ଡ୍ରାଉଜିନେସ୍ ରହିବ ଏବଂ ସେ ଶୋଇକି ରହିବ ତେଣୁକରି କାଳିଆର ଯେଉଁ ଅନୁସାରେ ଇମ୍ପ୍ରୁଭମେଣ୍ଟ ହେବା କଥା ବର୍ତ୍ତମାନ ସୁଦ୍ଧା ସେଇ ଅନୁସାରେ ଇମ୍ପ୍ରୁଭମେଣ୍ଟ ହେଇନି ବାକି ଜଗାର ଇମ୍ପ୍ରୁଭମେଣ୍ଟ ତ ବହୁତ ହେଇଛି ଆପଣମାନେ ବି ଦେଖିଛନ୍ତି କି ଜଗା ବର୍ତ୍ତମାନ ଖେଳିବା ବି ଆରମ୍ଭ କରିଛି ନିଜେ ଖାଇବା ଆରମ୍ଭ କରିଛି